ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଷ୍ଟଡି ଟ୍ୟୁଟୋରିଆଲ୍। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର। ଏବେ ଆମେ ଆରମ୍ଭ କରିବାକୁ ଯାଉଛନ୍ତି ଶୀତ ଋତୁ ଉପରେ ଏକ ସୁନ୍ଦର ରଚନା। ପ୍ରଥମେ ଦେଖିବା ଉପକ୍ରମ। ହେମନ୍ତ ଋତୁ ପରେ ପରେ ଧରାପୃଷ୍ଠକୁ ଆସେ ଶୀତ ଋତୁ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଶୀତ ଋତୁରେ ଉତ୍ତର ଦିଗରୁ ପ୍ରଭାବିତ ହେଉଥିବା ଶୀତଳ ପବନ ଏହି ଋତୁର ଶୀତକୁ ଅଧିକ ତ୍ୱରାନ୍ୱିତ କରିଥାଏ। ଏବେ ଦେଖିବା ବର୍ଣ୍ଣନା। ଶୀତ ଦିନେ ଅଧିକ ଥଣ୍ଡା ପଡ଼େ। ଘାସ ବୁଦା ଓ ନାନାଦି ଗୁଳ୍ମରେ ପଡ଼ିଥିବା ଶିଶିର ବିନ୍ଦୁ ମୁକ୍ତା ଭଳି ଝଟକି ଉଠେ। ଶୀତ ଋତୁ ସୁଖ ଓ ସୌଭାଗ୍ୟର ଋତୁ ରୂପେ ଧରଣୀ ରାଣୀକୁ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ କରିବା ସହିତ ନାନା ପୂଜା ପାର୍ବଣରେ ଜନଜୀବନକୁ ଆମୋଦିତ କରେ। ଏହି ଋତୁରେ ନୂଆ ଧାନ ଅମଳ ହେଉଥିବାରୁ ମହାଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର, ଶାମ୍ବ ଦଶମୀ ପ୍ରଭୃତି ପର୍ବପର୍ବାଣି ପାଳିତ ହୋଇଥାଏ। ଧନୁ ସଂକ୍ରାନ୍ତି ଓ ସରସ୍ୱତୀ ପୂଜା ଏହି ଋତୁର ଦୁଇଟି ମୁଖ୍ୟ ପର୍ବ। ଶୀତ ସକାଳରେ ଗାଁ ଦାଣ୍ଡ ମୁଣ୍ଡରେ ଶିଶୁ ଓ ବୃଦ୍ଧ ବୃଦ୍ଧାମାନଙ୍କର ନିଆଁ ଜାଳି ଜାଡ଼ କଷ୍ଟରୁ ରକ୍ଷା ପାଇବାର ଦୃଶ୍ୟ ମନୋହର ହୋଇଥାଏ। କୃଷକ ମନଫୁଲାଣିଆ ଗୀତ ଗାଇ ଧାନ କାଟି ଶଗଡ଼ରେ ଅବା ବାହୁଙ୍ଗିରେ ବହନ କରି ଆସୁଥିବାର ଦୃଶ୍ୟ ଗାଁ ଦାଣ୍ଡକୁ ପରିପୂର୍ଣ୍ଣ କରିଥାଏ। ସନ୍ଧ୍ୟା ସମୟରେ ଗାଁ ଦାଣ୍ଡ ମୁଣ୍ଡ ଭାଗବତ ଘରେ ଭାଗବତ ପାଠ, ହରିନାମ କୀର୍ତ୍ତନ ଶୀତ ସନ୍ଧ୍ୟାକୁ ପୂତ ପବିତ୍ର କରିଥାଏ। ଶୀତ ଦିନରେ ରଙ୍ଗ ବେରଙ୍ଗର ଗେଣ୍ଡୁ, ଗୋଲାପ, ତରାଟ, ସୋରିଷ, ଅଳସୀ ଓ ଗଙ୍ଗଶିଉଳି ଆଦି ଫୁଲ ଫୁଟିଥାଏ। ଫୁଲକୋବି, ବନ୍ଧାକୋବି, ମୂଳା, ଆଳୁ, ବାଇଗଣ, ଟମାଟୋ, ବିନ୍, ଧନିଆ, କୋଶଳା ଶାଗ, ସୋରିଷ ଶାଗ ଇତ୍ୟାଦି ଏହି ଋତୁରେ ମିଳେ। ଉପସଂହାର। ଶୀତ ଋତୁ ଆମର ଅନେକ ଉପକାର କରିଥାଏ। ଏହି ଋତୁ କର୍ମ ପ୍ରେରଣା ଦିଏ। ଜୀବନକୁ ଚଳଚଞ୍ଚଳ କରିବାର ଉତ୍ସାହ ସୃଷ୍ଟି କରେ। ଶୀତ ଋତୁ ଅମଳ ଓ ପର୍ବପର୍ବାଣିର ଋତୁ। ଏଣୁ ଶୀତ ଋତୁ ଏକ ଆନନ୍ଦଦାୟକ ଋତୁ।